ସମ୍ମାନନୀୟ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ଶ୍ରୋତା ମଣ୍ଡଳୀଙ୍କ ଜିଜ୍ଞାସାର ଆଶାର ଲୋକ ନେଇ ମୁଖରିତ କରିବା ଉଦ୍ଦେଶ୍ୟରେ ସ୍ମୃତି ବିଜା ପ୍ରଭାତରେ ମଞ୍ଚାସୀନ ବିଚାରକ ମଣ୍ଡଳୀ ଓ ଭବିଷ୍ୟ ଭାରତର ସୁରକ୍ଷା କବଚ ସ୍ୱରୂପ ସମ୍ମୁଖ ଭାଗରେ ଉପବେଷ୍ଟିତ ଛାତ୍ରଛାତ୍ରୀ ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ସମଗ୍ର ଭାରତ ବର୍ଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହୃଦୟରେ ନୂଆ ଉନ୍ମାଦ, ଉତ୍ସାହ ଓ ଉଲ୍ଲାସ ଭରି ରହିଛି, କାରଣ ଆମେ 73ତମ ସ୍ୱାଧୀନତା ଦିବସ ସାରା ଭାରତରେ ପାଳିତ କରିବାକୁ ଯାଉଛେ। ଏହା କେବଳ ସ୍ୱାଧୀନତା ଦିବସ କହିଲେ ଠିକ ହବ ନାହିଁ, ପରନ୍ତୁ ମୁଁ କହିପାରେ ଏହା ଭାରତ ମାତାର ନବପୂର୍ଣ୍ଣ ଜନ୍ମବାର୍ଷିକ ସ୍ମୃତି ଉତ୍ସବ। ଗଙ୍ଗା ଯାର ପାଦ ଧୁଏ ଏଇ ମୋର ଦେଶ, ଶାନ୍ତି ପ୍ରିୟ ପ୍ରେମମୟ ମୋ ଭାରତ ବର୍ଷ। ମାଟିର କୃଷକ ଏଠି ଫଳାଏ ମାଣିକ, ଶହୀଦ ହେବାରେ ଖୁସି ମୋ ଦେଶ ସୈନିକ। ପାହାଡ ଜଙ୍ଗଲ ନଦୀ ଭାରି ମନୋରମ, ଶାନ୍ତି ଏଠି ପ୍ରକୃତିଟି ଲାଗେ ସ୍ୱର୍ଗ ସମ। ନାହିଁ ଭେଦ ଭାବ କିଛି ଜାତି ଧର୍ମ ବର୍ଣ୍ଣ, ଗୋଟିଏ ମାର ଆମେ ଗୋଟିଏ ସନ୍ତାନ। ସ୍ୱାଧୀନ ସନ୍ତାନ ଆମେ, ଅହିଂସା ହିଁ ଧର୍ମ। ଆହେ ତ୍ରିରଙ୍ଗା ତୁମକୁ ଗୋଟିଏ ପ୍ରଣାମ। ଦୀର୍ଘ 2 ଶତାଧିକ ବର୍ଷ ବ୍ୟାପୀ ଇଂରେଜ ମାନେ ଆମ ଦେଶକୁ ଶାସନ କରି ଚାଲିଥିଲେ। ସେମାନେ ଆମ ଦେଶରେ ଉପନିବେଶବାଦ ପ୍ରତିଷ୍ଠା କରି ଆମ ଦେଶର ଲୋକମାନଙ୍କୁ କ୍ରୀତଦାସ ଭାବରେ ଖଟାଉଥିଲେ। ଆମ ଦେଶର କଳା ଲୋକମାନଙ୍କୁ ଘୃଣା କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେତେବେଳେ ପିଲାମାନଙ୍କୁ ପାଠ ପଢିବାକୁ ମଧ୍ୟ ଅନୁମତି ଦିଆଯାଉନଥିଲା। ସେତେବେଳେ ଗୋରାମାନେ କରୁଥିବା ହୋଟେଲ ଉପରେ ଲେଖାଯାଉଥିଲା, "Indians and dogs are not allowed." ଏହାର ଅର୍ଥ ହେଉଛି ଭାରତୀୟ ମାନେ କୁକୁର ସହ ସମାନ। ଏହାର ପ୍ରତିବାଦ କଲେ ମିଳୁଥିଲା ଚାବୁକର ପ୍ରହାର ଓ ଅକଥନୀୟ ଅତ୍ୟାଚାର। ଏସବୁକୁ ଖାତିର ନ କରି ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଲ ପାଣ୍ଡେ 1857 ମସିହାରେ ଇଂରେଜ ମାନଙ୍କ ବିରୁଦ୍ଧରେ ବିପ୍ଳବର ମଞ୍ଜି ବୁଣିଥିଲେ। ସେହିଭଳି ଭଗତ ସିଂ, ଜୟୀ ରାଜଗୁରୁ, ବାଜି ରାଉତ, ଲକ୍ଷ୍ମଣ ନାୟକ, ଚନ୍ଦ୍ରଶେଖର ଆଜାଦ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଏହି ବୀର ପ୍ରସବିନୀ ଭାରତ ମାର ସୁଯୋଗ୍ୟ ସନ୍ତାନ ମାନେ ନିଜ ଜୀବନକୁ ଉତ୍ସର୍ଗ କରି ଆମ୍ଭ ମାନଙ୍କ ପାଇଁ ସ୍ୱାଧୀନତା ଆଣି ଦେଇଛନ୍ତି। ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଠାରୁ ଆରମ୍ଭ କରି ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ, ଲାଲ ବାଲପାଲଙ୍କ ବନ୍ଦେ ମାତରମ ସ୍ଲୋଗାନ ଗୋର ସରକାରଙ୍କ ଶାସନ ଗାଦିକୁ ଟଳମଳ କରିଦେଇଥିଲା। ଆମର ପ୍ରିୟ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ ଥିଲା, "ମତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ଏହି ସ୍ଲୋଗାନ ଦ୍ୱାରା ସମସ୍ତ ଭାରତୀୟ ଯୁବକ, ନର ନାରୀ, ଆବାଳ ବୃଦ୍ଧ ବନିତା ମାତୃଭୂମିକୁ ରକ୍ଷା କରିବାକୁ ଆଗେଇ ଆସିଥିଲେ। ନେତାଜୀଙ୍କ ଦୃଢ ମନୋବଳ, ସାହସ ଓ ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ରି 12 ଘଟିକା ସମୟରେ ଯେତେବେଳେ ସମଗ୍ର ବିଶ୍ୱ ଶୋଇ ରହିଥିଲା, ସେତେବେଳେ ଇଂରେଜ ମାନେ ଆମ ଦେଶ ଛାଡି ଚାଲି ଯାଇଥିଲେ। ସତରେ ଆରମ୍ଭ ହୋଇଥିଲା ଏକ ନୂତନ ଦିବସ। ସମଗ୍ର ଭାରତ ବର୍ଷର ଭାରତୀୟ ମାନେ ଜାଗି ଉଠିଥିଲେ ଏକ ନୂତନ ସୂର୍ଯ୍ୟୋଦୟ ଦେଖିବା ପାଇଁ ଓ ନିଜକୁ ସ୍ୱାଧୀନ ବୋଲି ଭାବି ଗର୍ବ କରିବା ପାଇଁ। କିନ୍ତୁ ଆଜି ବି ମନରେ ପ୍ରଶ୍ନ ଉଠେ, ଆମେ କଣ 100% ସ୍ୱାଧୀନ? ସ୍ୱାଧୀନ ମାନେ ଇଂରେଜ ମାନଙ୍କ ଠାରୁ ଦେଶର ଶାସନ ଭାର ଗ୍ରହଣ କରିବା ନୁହେଁ। ସ୍ୱାଧୀନତାର ଅର୍ଥ ହେଉଛି ସ୍ୱାଧୀନ ଭାବରେ ବଞ୍ଚିବା। ଏହି ସ୍ୱାଧୀନତା ପାଇଁ କେତେକ ବୀର ପୁରୁଷ ସଂଗ୍ରାମ କରି ନିଜ ଜୀବନକୁ ବଳିଦାନ ଦେଇ ଦେଇଛନ୍ତି। କିନ୍ତୁ ଆଜି ବି ଆମେ ଜାତି ଧର୍ମ ନାଁରେ ଆମ ଦେଶକୁ ଭାଗ ଭାଗ କରି ଚାଲିଛେ। ଦେଶର ସ୍ୱାର୍ଥ ପରିବର୍ତ୍ତେ ନିଜର ସ୍ୱାର୍ଥକୁ ଅଧିକ ଅଗ୍ରାଧିକାର ଦଉଛେ। ଆଜି ବି ଆମେ ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ଅନ୍ୟମାନଙ୍କୁ କଷ୍ଟ ଦେବାକୁ ମଧ୍ୟ ପଛାଉ ନାହିଁ। ଆଜି ବି ଆମ ଦେଶର ଶିଶୁ ଓ ନାରୀ ଅସୁରକ୍ଷିତ। ତେବେ କିଭଳି ଭାବେ ଆମେ କହିପାରିବା ଯେ ଆମ ଦେଶ ସ୍ୱାଧୀନ? ତେଣୁ ଆମେ ସମସ୍ତେ ଭାରତବାସୀ ଏହି ଜାତୀୟ ପତାକା ତଳେ ଶପଥ ନେବା କି ଆମେ ସମସ୍ତେ ଏକ ହୋଇ ଆମ ଦେଶକୁ ଆଗେଇ ନେବା। Unity is strength, ଅର୍ଥାତ୍ ଏକତା ହିଁ ବଳ। ଆମେ ସମସ୍ତେ ଭାରତବାସୀ ଆମ ଭାରତ ବର୍ଷକୁ ସ୍ୱଚ୍ଛ ରଖିବା, ଆମ ଦେଶର ଆଇନ କାନୁନକୁ ସମ୍ମାନ ଦେବା, ରାଜ୍ୟ ତଥା ଦେଶ ସ୍ତରରେ ଶୃଙ୍ଖଳା, ନିର୍ମଳ ଓ ସନ୍ଦେହମୁକ୍ତ ଶାସନ ଗଢି ତୋଳିବାରେ ସାହାଯ୍ୟ କରିବା ଏବଂ ସେବା, ତ୍ୟାଗ ଓ ବୀରତ୍ୱର ମନ୍ତ୍ରରେ ଦୀକ୍ଷିତ ହୋଇ ଆମ ଦେଶର ସ୍ୱାଧୀନତା ଓ ଅଖଣ୍ଡତାକୁ ବଜାୟ ରଖିବା। ଆମ ଦେଶକୁ ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା। ପରିଶେଷରେ ମୁଁ ଏତିକି କହି ବିଦାୟ ନେବି, अनेकता में एकता ही हमारी शान है, इसलिए मेरा भारत महान है। ମୁଁ ଏତିକି କହି ମୁଁ ଆଜିର ବକ୍ତବ୍ୟ ଶେଷ କରୁଛି। ନମସ୍କାର।